ଆଜିର ଦିନ ଆମେ ସମସ୍ତେ ଜାଣିଛୁ, କିଏ ଜାଣିନାହାନ୍ତି ବୋଲି ନାହିଁ। ଆଜିର ଦିନ ହଉଛି ଗୋଟେ ସ୍ପେସିଫିକ, ଗୋଟେ ଅଲଗା ଦିନ। ଆଜିର ଦିନକୁ ସାରା ପୃଥିବୀର ଲୋକମାନେ ବଡ ଦିନ ଭାବରେ ପାଳନ କରୁ। ହେଲେ ବଡ ଦିନ କାହିଁକି କୁହାଯାଏ, କାହାକୁ କୁହାଯାଏ? ସମସ୍ତ ପୃଥିବୀରେ ବହୁତ ବଡ ବଡ ଜ୍ଞାନୀ ମାନି ଗୁଣୀ ସମସ୍ତେ ଜନ୍ମଗ୍ରହଣ କରିଛନ୍ତି। ଆଉ ସେମାନଙ୍କର ଜନ୍ମ ଜୟନ୍ତୀକୁ ତାହାର ସେଇ ଦିନକୁ ବଡ ଦିନ ରୂପେ କେବେ କୋଉଠି ଘୋଷଣା ହେଇଛି। ପ୍ରଧାନମନ୍ତ୍ରୀ ହଉ, ମହାତ୍ମା ଗାନ୍ଧୀ ହଉ, ଜବାହରଲାଲ ନେହେରୁ ହଉ, କି ଯେକୌଣସି ବହୁତ ଜ୍ଞାନୀ ଗୁଣୀ ଲୋକମାନେ ମାନଙ୍କର ଜନ୍ମ ହଉ, ସେମାନଙ୍କର ଆଜି ପର୍ଯ୍ୟନ୍ତ ବଡ ଦିନ ବୋଲି ଘୋଷଣା କରାଯାଏ। ତ ଆମେ ମାନେ ଏତେ ଆମେ ଭାଗ୍ୟବାନ ଯେ ସେଇ ବଡ ଦିନରେ ଜନ୍ମଗ୍ରହଣ କରିଥିବା ପ୍ରଭୁଙ୍କୁ ଆମେ ପାଇଛୁ। ଆଉ ତାଙ୍କର ଜନ୍ମ ତିଥି, ଜନ୍ମ ଜୟନ୍ତୀ ଆମେ ବହୁତ ବର୍ଷ ପୂର୍ବରୁ, ଯୋଉମାନେ 20 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ, 10 ବର୍ଷ, 5 ବର୍ଷ ପ୍ରଭୁଙ୍କୁ ଆମେ ଜାଣିଛୁ। ସେ ସମସ୍ତେ ଆମେ ଜାଣିଛୁ ଯେ ଆଜି ଦିନ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। ତେଣୁ ଆଜି ଆମେ ବହୁତ ଆନନ୍ଦର ସହିତ, ଉଲ୍ଲାସର ସହିତ ଆମେ ପାଳନ କରିବା ପାଇଁ ଯାଉଛୁ। କଣ? ବଡ ଦିନ। ତ ଏଠାରେ ଗୋଟେ ମୋର ପ୍ରଶ୍ନ ଆସୁଛି, ଆଜି ଆମ୍ଭେମାନେ ପ୍ରକୃତରେ ଆନନ୍ଦିତ କି? ଆନନ୍ଦିତ କି ଆମେ ପ୍ରକୃତରେ? ମଣିଷ ଠିକ ଅଛି, ଆମେ ଆନନ୍ଦିତ। ମଣିଷ ସାଧାରଣତଃ କାହିଁକି ଆନନ୍ଦ କରିଥାଏ? ଆମେ ପ୍ରଭୁଙ୍କ ନିମନ୍ତେ ଏତେ ଯଦି ଆନନ୍ଦିତ, ଆମେ ଯଦି ପ୍ରକୃତରେ ଗଭୀରକୁ ଯିବା, ତାହେଲେ ଆମେ ପ୍ରକୃତରେ ଆଜି ଆନନ୍ଦ କରୁଛୁ ନା? ଏଇଟା ଗୋଟେ ଆମର ପାରମ୍ପରିକ ରୀତି ଅନୁସାରେ ଆମେ ଆନନ୍ଦ କରୁଛୁ। ମୁଁ କିନ୍ତୁ ଆଜି କାହିଁକି ମତେ ଆନନ୍ଦ ଲାଗେ? ସତ କଥା, ଆପଣମାନେ ନିଶ୍ଚୟ ଆନନ୍ଦ କରୁଥିବେ, ସତ କଥା ମୁଁ ମାନୁଛି, କିନ୍ତୁ ମୁଁ ଆନନ୍ଦିତ। କାରଣ ଆଜି ଦିନରେ ପ୍ରଭୁ କାହିଁକି ଜନ୍ମ ନେଇଥିଲେ, କେଉଁ ଉଦ୍ଦେଶ୍ୟରେ ଜନ୍ମ ନେଇଥିଲେ, ସେ ଉଦ୍ଦେଶ୍ୟଟାକୁ ଆଜି ପର୍ଯ୍ୟନ୍ତ ମୁଁ ଫୁଲଫିଲ୍ କରିପାରିନି। ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ତେଣୁକରି ମୁଁ ଆନନ୍ଦିତ ନୁହଁ। ଆଜିର ଦିନ ସତ କଥା ଆନନ୍ଦର ଦିନ। ଆମ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଜନ୍ମଗ୍ରହଣ କରିଥିଲେ। ଆମର କଣ ପାଇଁ ଜନ୍ମଗ୍ରହଣ କରିଥିଲେ? ଗୁଡ୍। ପରିତ୍ରାଣ କହିଲେ କଣ? ଆମେ ପ୍ରକୃତରେ ଆନନ୍ଦିତ କି ଦୁଃଖିତ? ଯୁଗ ଯୁଗ ଧରି ମଣିଷ ଖୋଜିବାରେ ଚାଲିଛି ଗୋଟେ ଶାନ୍ତିର ସନ୍ଧାନ। ଚାଲି ଚାଲି ଯାଇ ପହଞ୍ଚୁଛି ସେ ଦୂର ଦିଗରେ ପର୍ଯ୍ୟନ୍ତ, ଯେଉଁଠାରେ କି ଆକାଶ ଆଉ ପୃଥିବୀର ମିଳନ ସ୍ଥଳ ଭଳିଆ ଲାଗୁଛି, ସେ ପର୍ଯ୍ୟନ୍ତ ମଣିଷ ପହଞ୍ଚୁଛି ସେ ଶାନ୍ତିର ସନ୍ଧାନ ପାଇଁ। ମଣିଷ ପାଇପାରୁନି ଶାନ୍ତିର ସନ୍ଧାନ। ଆମେ ଏତେ ଭାଗ୍ୟବାନ ମଣିଷ, ପ୍ରଭୁ ଆମକୁ ଏତେ ଭାଗ୍ୟବାନରେ ଆମକୁ ଗୋଟେ ବିରାଟ ଜନସମୁଦ୍ରରୁ ଆମକୁ ଅଳ୍ପ ଅଲଗା କରିଛି। ଆଉ ନାମକରଣ କରିଛନ୍ତି କଣ? ତୁମେ ମାନେ ପୃଥିବୀର ଲବଣ। ୟୁ ଆର୍ ଦ ସଲ୍ଟ ଅଫ୍ ୱାର୍ଲଡ। ପୃଥିବୀର ମଧୁ କିମ୍ବା କୌଣସି ମିଠା ଜିନିଷ କିମ୍ବା କୌଣସି ଗୋଟେ ସୁନ୍ଦର ଜିନିଷକୁ ଆଖ୍ୟା କରିନାହାନ୍ତି। ଗୋଟେ ଲୁଣ,
ଲୁଣ ଯଦି ସେଠି ପଡିଥିବ କେହି ନେବେ ନାହିଁ। ନେବେ ସେଠି ଯଦି କଣ ମିଠା ଜିନିଷ ପଡିଥିବ, ଭଲ ଭଲ ମିଠା, ନହେଲେ ଏମିତି ଆମେ ଯଦି କାଟିଲୁ, ନହେଲେ ଯେକୌଣସି ଚୁନା ରୂପା ଜିନିଷ ପଡିଥିବ, ତାହେଲେ ଚୋର ମାନେ ସେଟା ନେଇଛି। ଚୋର ମାନେ କଣ, ମୁଁ ବି ନେଇଛି, ଆପଣ ମାନେ ବି ନେଇଛି। ସେଥିରେ ଗୋଟେ ଲୋଭ ଅଛି। କିନ୍ତୁ ଲୁଣ ଯଦି ସେଠି ପଡିଥିବ, ଲୋଭ ମାନେ ପ୍ରଭୁଙ୍କ ଭାଷାରେ, କେହି ହେବେ ନେବେ ନାହିଁ। କିନ୍ତୁ ସେଇ ଲବଣକୁ ଲବଣ ପରି ଆମର ନାମକରଣ କରିଛନ୍ତି ପ୍ରଭୁ। ତୁମେ ମାନେ ହଉଛ ପୃଥିବୀର ଲବଣ। ଦିଟା ଯଦି ପିଠା ଆଣିକି ଆପଣ ମାନେ ଘରକୁ ଯାଇ ପରୀକ୍ଷା କରିବେ, ଗୋଟେ ପିଠା ଜତନିରେ ମିଠା ଗୋଳେଇବେ, ସବୁ ଗୋଳେଇବେ, ଭଲ ମନ୍ଦ ଯେମିତି କରିବା କଥା କରିବେ, ଆଉ ଲୁଣ ବି ପକେଇବେ, ଆଉ ଗୋଟେ ଜାଗାରେ ଯେ ସବୁ ପକେଇକି ଲୁଣ ପକେଇବେ, ତାପରେ ଦିଟା ପିଠା ଆପଣ ଛାଣି ସାରିଲା ପରେ ଆପଣ ମାନେ ଥରେ ଖାଇବେ, ଖାଇସାରିଲା ପରେ ଦେଖିଲେ କୋଉଟା ବେଶୀ ସ୍ୱାଦ। ଯୋଉଠି ଲୁଣ ପଡିଥିବ ନିଶ୍ଚିତ ଭାବରେ ସେଇଟା ସ୍ୱାଦ। ଆଉ ପୃଥିବୀରେ ଏମିତି ପ୍ରତ୍ୟେକ ଜିନିଷ ପ୍ରଭୁ ଗୋଟେ ନିର୍ମାଣ କରିଛନ୍ତି, ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି। ପ୍ରତ୍ୟେକ ଫଳ ମୂଳ ଜୀବ ଜଗତରେ ଯେତିକି ଜିନିଷ ଅଛି, ପ୍ରତ୍ୟେକ ଜିନିଷରେ ଲବଣର ଅଂଶ ମିଶେ। ଆମ୍ବ ଖାଆନ୍ତୁ, ନିଶ୍ଚୟ ସେଥିରେ ଲବଣର ସ୍ୱାଦ। ପଣସ ଖାଆନ୍ତୁ, ପଣସ ଭିତରେ ମଧ୍ୟ ମିଠା ଥିଲେ ବି ତା ଭିତରେ ଲବଣ। ସେଓ ଖାଆନ୍ତୁ, ନାଶପାତି ଖାଆନ୍ତୁ, ଅଙ୍ଗୁର ଖାଆନ୍ତୁ, ଯେକୌଣସି ଫଳ ଖାଆନ୍ତୁ। ତେଣୁ ମୋ କହିବାର ଅର୍ଥ, ଆଜିର ଦିନ ଯଦି ଆମେ ପ୍ରକୃତରେ ବୁଝିପାରିବା, ତାହେଲେ ପ୍ରଭୁଙ୍କୁ ପାଇଁ ଗୌରବ କରିବା ପାଇଁ ଗୋଟେ ଉତ୍ସାହ ଆସିବ, ଗୋଟେ ଉଦ୍ଦୀପନା ଆସିବ। ମୁଁ ଯଦି ତାର ଟେଷ୍ଟିଟା ଜାଣିବି, ତାହେଲେ ମତେ ଖାଇବା ପାଇଁ ଇଚ୍ଛା ଲାଗିବ। ଏଇ ଜିଭାଟା ଯଦି ସ୍ୱାଦ ଜାଣିବ ନାହିଁ, ତାହେଲେ ଖାଦ୍ୟକୁ ସେ ଖାଇକି ଭଲରେ ମଜାରେ ସେ ଗ୍ରହଣ କରିପାରିବ। ସେମିତି ପ୍ରଭୁଙ୍କର ବାକ୍ୟ ଯଦି ଆମେ ଯେତେ ଦିନ, ଯେତେ ଥର, ଯେତେ ବର୍ଷ, ଦିନ, ବର୍ଷ, ମାସ, କାଳ, ଦଣ୍ଡ, ମୁହୂର୍ତ୍ତ, ସବୁଦିନ ଆମର ପ୍ରଭୁଙ୍କର ବାକ୍ୟ ମାନେ ପାଳକ ମାନେ ଯୋଉମାନେ ପ୍ରଭୁଙ୍କ ବିଷୟରେ ଜାଣିଛନ୍ତି, ଭଲ କି ସେମାନେ ଆମକୁ ଗିର୍ଜାରେ ଆମକୁ କହୁଛନ୍ତି। ତଥାପି ଆମ ଜୀବନରେ ତାର ଈଶ୍ୱରଙ୍କର ସ୍ୱାଦ ଆମେ ପାଇପାରୁ। ତ ଆସନ୍ତୁ, ଅଳ୍ପ ସମୟ, ଆଉ 2 ମିନିଟ୍ ଭିତରେ ମୁଁ ଅନ୍ୟ ବିଷୟ ମୁଁ କହିଦେଲି। ଆଜିର ପ୍ରକୃତର ବିଷୟ ଆମେ ସମସ୍ତେ ଜାଣୁ, ଆଉ ସେଇଟା ଆମେ ଦେଖିବା ଅଳ୍ପ ସମୟ। ମାଥ୍ୟୁ ଲିଖିତ ସୁସମାଚାର 1ମ ଅଧ୍ୟାୟ 23 ପଦ ଗୋଟେ ବିଷୟ ଆମେ ଦେଖିବା। ଜଣେ କନ୍ୟା ଗର୍ଭବତୀ କରି ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କର ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆପଣଙ୍କର ସବିତ ଈଶ୍ୱର। କଣ ନୂଆ ବିଷୟ ଲେଖା ହେଇଛି କାହିଁ କହିଲେ? ଯଦି ପ୍ରକୃତରେ ଚିନ୍ତା କରିବେ, କଣ ନୂଆ ବିଷୟ ଲେଖା? ଦେଖ, ଜଣେ କନ୍ୟା ଗର୍ଭବତୀ ହବ, ଆଉ ପୁତ୍ର ପ୍ରସବ କରିବେ। এটা ଡିଫରେନ୍ସଟା କଣ? ପୃଥିବୀରେ ଆମର ଯେ ଏବେ ଆମର ଯୋଉ ଚାଲିଛି, ଗୋଟେ ଗର୍ଭବତୀ ହଉଛନ୍ତି, ତାପରେ କନ୍ୟା ନହେଲେ ପୁତ୍ର ସନ୍ତାନ ପ୍ରସବ କରୁଛନ୍ତି। ଏଇଠି ଆଉ ଅଲଗା କଣ ଲେଖା? କନ୍ୟା କୁମାରୀ ଗୋଟେ ଗର୍ଭବତୀ ହେଇ ଗୋଟେ ପୁତ୍ର ପ୍ରସବ କରିବ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ। ଇମାନୁଏଲର ଅର୍ଥ ଈଶ୍ୱର ଆମମାନଙ୍କ ସାଙ୍ଗରେ। ତ କେତେ ଭାଗ୍ୟବାନ ଏଇ
এই ଯୋଉ ପ୍ରଭୁଙ୍କର ବାକ୍ୟ ଆମକୁ ସଚେତନ କରୁଛି ଆମେ କେତେ ଭାଗ୍ୟବାନ। ଈଶ୍ୱର ଆମ ସହିତ, କିନ୍ତୁ ବିଦ୍ୟାର୍ଥୀ ମାନେ ଈଶ୍ୱରଙ୍କୁ ନିର୍ମାଣ କରିକି ଈଶ୍ୱରଙ୍କ ଜୀବନ ପ୍ରତିଷ୍ଠା କରୁଛନ୍ତି। ମଣିଷ ଈଶ୍ୱରଙ୍କୁ ତିଆରି କରି ତାଙ୍କୁ ଜୀବନ ଦାନ କରୁଛନ୍ତି। ମାନେ ଏଇଟା କି ସମ୍ଭବ କି? ସମଗ୍ର ପୃଥିବୀକୁ ଯିଏ ସୃଷ୍ଟି କରିଛି, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଗିରି, କାନନ, ବିଭିନ୍ନ ପ୍ରକାର କୀଟ, ପତଙ୍ଗ, ତରୁ, ଲତା, ନଦ, ନଦୀ, ଗିରି, ବିଭିନ୍ନ ପ୍ରକାର ସମସ୍ତ ସୃଷ୍ଟିର ଆଧାର ସେ। ପୁଣି ତାଙ୍କୁ ବିଜାତି ଲୋକମାନେ କଣ କରୁଛନ୍ତି? ତାକୁ ନିଜେ ତିଆରି କରୁଛନ୍ତି, ତାପରେ ପ୍ରାଣ ଦାନ କରୁଛନ୍ତି। କିନ୍ତୁ ସେଟା ଭୁଲ, ସେଟା ନୁହଁ। ସେଟା ହଉଛି ଶୟତାନର ସମସ୍ତ କାର୍ଯ୍ୟ। କିନ୍ତୁ ତା ଭିତରେ ଆମକୁ ପ୍ରଭୁ ସମ୍ପୂର୍ଣ୍ଣ ଅଲଗା କରିଛନ୍ତି। ଆଜି ଦିନ ବଡ଼ ଦିନକୁ ଯଦି ଆମେ ବଡ଼ ଭାବରେ ପାଳନ କରିବା, ତାହେଲେ ପ୍ରଭୁଙ୍କର ଯୋଉଟା ବାକ୍ୟ ଆମକୁ କୁହେ, ୟୁ ଆର୍ ଦ ସଲ୍ଟ ଅଫ୍ ୱାର୍ଲ୍ଡ। ତୁମେମାନେ ହଉଛ ପୃଥିବୀର ଲବଣ। ଏଇ ଗୋଟେ ବିଷୟ କହିକି ସମାପ୍ତ କରିବା ପାଇଁ, ଲବଣକୁ କେମିତି ପ୍ରସ୍ତୁତ କରାଯାଏ? ବିରାଟ ସମୁଦ୍ରରୁ ବାଟ କାଢିକି କିଛି ଅଳ୍ପ ଗୋଟେ କ୍ଷେତ୍ର ପ୍ରସ୍ତୁତ କରାଯାଏ, ସେଇଥିରୁ ପାଣି ସେଠି ବଣାଯାଏ ଅଳ୍ପ। ତାପରେ ତାକୁ ଶୁଖାଯାଏ। ଶୁଖିଲା ପରେ କାଳକ୍ରମେ କଣ ହବ? ସେଇଠୁ ଲୁଣ। ଆପଣମାନେ କେତେବେଳେ ଯାଇଛନ୍ତି ଚିଲିକା ପଟେ? କିଏ ଯାଇଥିବେ ତ ନିଶ୍ଚୟ। ଗୋଟେ ଗୋଟେ କିଆରିରେ ଆପଣମାନେ ଦେଖିଥିବେ ହେଇକି ସେ ଇଏ କରିକି ହେଇଛି କି ନା କଣ କେମିକାଲ ପକେଇ ସେ ଠିକ କରୁଛନ୍ତି? ସମୁଦ୍ରରୁ ପାଣି ଆଣି ସେଇଠି ଗୋଟେ କ୍ଷେତ୍ର ପ୍ରସ୍ତୁତ କରି ଅଳ୍ପ, ତାପରେ ତାକୁ ଶୁଖେଇକି ଇଏ କଲେ ଅଟୋମେଟିକ ସେଠି ଲୁଣ ଦିଏ। ଆଉ ଲୁଣର ସ୍ୱାଦଟା ଆପଣମାନେ ନିଶ୍ଚୟ ଜାଣିଛନ୍ତି। ଆଉ ସେମିତି ପ୍ରଭୁ ଆମକୁ এই ଯୋଉ ବିଭିନ୍ନ ବିରାଟ ଜନସମୁଦ୍ରରୁ ଅଳ୍ପ ଆମକୁ ମନୋନୀତ କରିକି ଅଳ୍ପ ଅଲଗା କରିଛନ୍ତି। ଏଇ ଅଲଗା ସେଇ ଲୁଣର ସ୍ୱାଦକୁ ସମଗ୍ର ପୃଥିବୀରେ ବିସ୍ତାର କରିବା ପାଇଁ କିଏ ଲୁଣ ଖାଉନାହିଁ? ଯଦି ମୁଁ ପ୍ରକୃତରେ ଲୁଣ, ମୁଁ ବିଜାତି ମାନଙ୍କ ପାଖରେ ମୋର ଡାଇରେକ୍ଟ ଇନଡାଇରେକ୍ଟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟ ତାକୁ ନ କହିପାରିଲେ ବି ମୋର ଆଚରଣ, ମୋର ଉଚ୍ଚାରଣ, କଥାବାର୍ତ୍ତା, ଚାଲି ଚଳନ, ଆଚାର, ବ୍ୟବହାର ସମସ୍ତ ବିଷୟରେ ଇନଡାଇରେକ୍ଟ ସେମାନେ ଦେଖିକି ଜାଣିବେ ଯେ ଇଏ ଗୋଟେ ନିଶ୍ଚିତ ଅଲଗା ପ୍ରକାର। ତାପରେ ଦରକାର ହେଲେ ସେମାନେ ତାକୁ ଖୋଜି ବାହାର କରିବେ। ସେ ସବୁ ଖୋଜି ପାଇବେ। ଆଉ ସେ ଲବଣର ମୂଲ୍ୟକୁ ସେମାନେ ବୁଝିପାରିବେ। ତେଣୁ ଆଜି ସେ ପ୍ରଭୁଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ଅବସରରେ ଆମ୍ଭେମାନେ କେବଳ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରିବା ତାହା ଅର୍ଥ ନୁହେଁ। ଆମେ ପ୍ରକୃତରେ ଆମେ କାହିଁକି ଆଜି ଏଠାରେ ଏକତ୍ରିତ ହେଇଛୁ, ଆଉ ପ୍ରକୃତରେ ଆଉ ଏକତ୍ରିତ ହେବାର କାରଣ କଣ? ଆମ୍ଭେ କିଏ? କାହାଙ୍କୁ ଆମେ ଉପାସନା କରିବାକୁ ଆସୁଛୁ? କିପରି ଉପାସନା କରିବା? ଆଉ ଉପାସନା କିପରି କଲେ ତାହା ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ ବଳି ଯୋଗ୍ୟ ହବ, ସେ ଉପରେ ଆମେ ଧ୍ୟାନ କରିବାକୁ ପଡିବ। ଆଉ ଆମକୁ ନିଜକୁ ଖୋଜିବାକୁ। ଏ ପାଷ୍ଟର କଣ କହୁଛନ୍ତି? ସବୁ ସେ ବୋଲିବାକୁ କଣ କହୁଛନ୍ତି? ଆଉ ସେ ଅବ୍ରାହମ, ସେ 55 ସବୁଦିନ ସେଇ ଗୋଟେ ଜିନିଷ କହୁଛି। ଯଦି ଆମେ ତାଙ୍କ କଥାରେ ଅନୁସରଣ ନ କରିକି ଯଦି ଆମେ ବି ତାଙ୍କ ସହିତ ଅନୁପ୍ରାଣିତ ଯଦି ତାଙ୍କ ପଛରେ ପଶ୍ଚାତ ଗମନ କରିବୁ, ତାହେଲେ ଆମେ ତାର ନିଶ୍ଚିତ ଭାବରେ ଉତ୍ତର ପାଇପାରିବୁ। ତ ଏଇ